ଆମେ ତାହେଲେ କ'ଣ କେଉଁ କ'ଣର ପ୍ରଶ୍ନ ଉତ୍ତର କରିବା ଏବେ? ପ୍ରଶ୍ନ ଉତ୍ତର କରିବା ଲିଟିଲ୍ ଡାଉନ୍ ବନ୍ର ପାର୍ଟ ଟୁର ପ୍ରଶ୍ନ ଉତ୍ତର କରିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା। ହୁମ୍ ଡିଡ୍ ଦ ବନ୍ ମିଟ୍ ଇନ୍ ଦିସ୍ ପାର୍ଟ ଅଫ୍ ଦ ଷ୍ଟୋରୀ? ଦ ବନ୍ ମେଟ୍ ଏ ୱଲ୍ଫ ଇନ୍ ଦିସ୍ ପାର୍ଟ ଅଫ୍ ଦ ଷ୍ଟୋରୀ। ତା'ପରେ ପ୍ରଶ୍ନ ସେକେଣ୍ଡ ନମ୍ବର ପ୍ରଶ୍ନ ହେଉଛି, ଡିଡ୍ ଦ ୱଲ୍ଫ ୱାଣ୍ଟ ଟୁ ଏଟ୍ ହିମ୍ ଅଫ୍? ସେ ତାକୁ ଖାଇବାକୁ ଚେଷ୍ଟା କରିଥିଲା କି? ଡିଡ୍ ହି ୱଲ୍ଫ ୱାଣ୍ଟ ଟୁ ଏଟ୍ ହିମ୍ ଅଫ୍? ଖାଇଥିଲା କି? ୟେସ୍, ଦ ୱଲ୍ଫ ୱାଣ୍ଟେଡ୍ ଟୁ ଏଟ୍ ହିମ୍ ଅଫ୍, ଖାଇବାକୁ ଚାହିଁଥିଲା। ତା'ପରେ ପ୍ରଶ୍ନ ନମ୍ବର ତିନି କ'ଣ, ଡିଡ୍ ଦ ବନ୍ ସିଙ୍ଗ୍ ଏ ସଙ୍ଗ୍ ଟୁ ଦ ୱଲ୍ଫ ୟେସ୍, ଦ ବନ୍ ସ୍ୟାଙ୍ଗ୍ ଏ ସଙ୍ଗ୍ ଟୁ ଦ ୱଲ୍ଫ ୟେସ୍, ଦ ବନ୍ ସ୍ୟାଙ୍ଗ୍ ଏ ସଙ୍ଗ୍ ଟୁ ଦ ୱଲ୍ଫ ଗୀତ ଗାଇଥିଲେ। ତା'ପରେ ପ୍ରଶ୍ନ ନମ୍ବର ଚାରି, ଇଜ୍ ଦିସ୍ ସଙ୍ଗ୍ ସିମିଲାର ଟୁ ଅର୍ ଡିଫରେଣ୍ଟ ଫ୍ରମ୍ ଦ ସଙ୍ଗ୍ ହି ସ୍ୟାଙ୍ଗ୍ ବିଫୋର୍ ଦ ରାବିଟ୍? ଏଇଟା ଏଇ ଯେଉଁ ଗୀତଟା ସେ ଗାଇଲା ପୁଣି ଆଉ ଥରେ କାହା ପାଖରେ, ୱଲ୍ଫ ପାଖରେ, ଗଧିଆ ପାଖରେ, ହେଟା ପାଖରେ, ସିଏ ଆଗରୁ ସେ ଗୀତ ରାବିଟ୍ ପାଖରେ ଗାଇଥିଲା କି? ଦି ସଙ୍ଗ୍ ଇଜ୍ ସିମିଲାର ଟୁ ଦ ସଙ୍ଗ୍ ହି ସ୍ୟାଙ୍ଗ୍ ବିଫୋର୍ ଦ ରାବିଟ୍। ଯେଉଁ ଗୀତ ଗାଇଥିଲା ରାବିଟ୍ ପାଖରେ, ବର୍ତ୍ତମାନ ମଧ୍ୟ ସେ ସେଇ ଗୀତ ଗାଇଲା। ତାରେ ପ୍ରଶ୍ନ ନମ୍ବର ପାଞ୍ଚ, ୱାଜ୍ ହି ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ୱଲ୍ଫ? ୱାଜ୍ ହି ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ୱଲ୍ଫ, ସେ ୱଲ୍ଫ ପାଖରୁ ପଳାଇ ଯିବା ପାଇଁ ସକ୍ଷମ ହେଲା କି? ୟେସ୍, ହି ୱାଜ୍ ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ୱଲ୍ଫ ୟେସ୍, ହି ୱାଜ୍ ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ୱଲ୍ଫ। ପ୍ରଶ୍ନ ନମ୍ବର ଛ, ଡିଡ୍ ହି ଅଲ୍ସୋ ସିଙ୍ଗ୍ ଦ ସେମ୍ ସଙ୍ଗ୍ ଟୁ ଦ ବିୟର୍? ସିଏ ସେଇ ଗୀତଟା ଗାଇଲା କି ବିୟର୍ ପାଖରେ, ଭାଲୁ ପାଖରେ? ୟେସ୍, ହି ଅଲ୍ସୋ ସ୍ୟାଙ୍ଗ୍ ଦ ସେମ୍ ସଙ୍ଗ୍ ଟୁ ଦ ବିୟର୍। ୱାଜ୍ ହି ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ବିୟର୍? ୱାଜ୍ ହି ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ବିୟର୍, ଭାଲୁଠାରୁ ସେ ପଳାଇ ଯିବା ପାଇଁ ସକ୍ଷମ ହେଲା କି? ୟେସ୍, ହି ୱାଜ୍ ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ବିୟର୍। ୱାଜ୍ ଏବୁଲ୍ ଟୁ ରନ୍ ଆୱେ ଫ୍ରମ୍ ଦ ବିୟର୍। ଏ ପ୍ରଶ୍ନ ଉତ୍ତର ତୁମକୁ ବୁଝିଲ, ଏବେ ଆକୁ ଆଉ ଥରେ ପଢ଼ିବ ଏବଂ କରିବ।